ଆଜି କାହିଁକି ଏଠାରେ ଏତେ ପିଲା ଜମା ହେଇଛନ୍ତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଠିକ୍ ଠିକ୍ ଜାଣିପାରିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ହେଉଛି ଶଙ୍କର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗରେ। ତ ମୁଁ ସକାଳୁ ସକାଳୁ ରେଡ଼ି ହେଇକି ଯାଇଥିଲି ଖେଳ ପଡ଼ିଆ ଆଡ଼େ ଟିକେ ଦେଖିବା ପାଇଁ କେତେ ଜଣ ପିଲା ଅଛନ୍ତି। ସେଇଠି ଯାଇକି ଦେଖିଲି ତ ବେଶୀ ପିଲା ଆସିନଥିବେ, ଅଳପ ପିଲା ଖେଳୁଥିଲେ। ତ ମୁଁ କହିଲି ବେଶୀ ପିଲା ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରିବି କଣ, ମୁଁ ଯାଉଛି ଘରକୁ ଟିକେ ଶୋଇପଡ଼ିବି। ତ ମୁଁ ଘରକୁ ଫେରି ଆସିଥିଲି ଟିକେ ଶୋଇବା ପାଇଁ। ତାପରେ କିଛି ସମୟ ଶୋଇକି ଉଠିଲା ପରେ ଯାଇକି ଦେଖିଲା ଯେ ବହୁତ ପିଲା ବି ପଳେଇ ଆସିଥିଲେ। ଅଧିକ ପିଲା ଆସିବା କାରଣରୁ ଆମ ଭାଗ ବାଣ୍ଟା ବାଣ୍ଟିରେ ଟିକେ ଅଧିକ ସମୟ ଲାଗିଗଲା। ତାର କିଛି ସମୟ ପରେ ଆମ ଖେଳ ବି ଆରମ୍ଭ ହେଇଗଲା। ତ ଆମର ପ୍ରଥମେ ବୋଲିଂ ଆସିଥିଲା, ତ ଆମେ ଚାଲିଗଲୁ ଜଗିବା ପାଇଁ। କିଛି ସମୟ ଖେଳିଥିଲି ଏକା, ତାପରେ ଦିଦି କଲ୍ କଲା, କହିଲା ଖାଇବୁ। ତ ମୁଁ ଫଟାଫଟ ପଳେଇଥିଲି ଘରକୁ। ଯାଇକି ଦେଖିଲା ସବୁ ଦିଦି ଭାତ ସହିତ ମ୍ୟାଗି ବନେଇ ଦେଇଥିଲା ଖାଇବା ପାଇଁ। ତାପରେ ଖାଇସାରିବା ପରେ ମୁଁ ଉଠିକି ଯାଇଥିଲି, ଟିକେ ଗୋଟେ ପାର୍ସଲଟା ହେଇଥିଲା ତାକୁ ଆଣିବା ପାଇଁ ଯାଇଥିଲି। ପାର୍ସଲଟାକୁ କମ୍ପ୍ୟୁଟର ଟେବୁଲ ଉପରେ ଥୋଇ ଦେଇକି ଟିକେ ବସିଥିଲି ଏକା, ଟିକେ ଧୂଆଁ ଧୂଆଁ ଆସିଲା ଭଳିଆ ଲାଗିଲା। ତ ମୁଁ ବାରିପଟୁ ଯାଇ ଦେଖିଲି ତ ଆମ ଖୁଡ଼ି ନିଆଁ ଜାଳୁଥିଲେ କଣ ପାଇଁ। ଦେଖି ସାରିବା ପରେ ମୁଁ ସାଇକେଲ ଧରି ଟିକେ ଦୋକାନ ଆଡ଼େ ବାହାରି ପଡ଼ିଥିଲି, କାରଣ କିଛି କାମ ଥିଲା। ତାପରେ କିଛି ସମୟ ଅପେକ୍ଷା ପରେ ଫାଇନାଲି ମୋ କାମ ଯାହା ସରିଯାଇଥିଲା, ତ ମୁଁ ଘରକୁ ଫେରି ଆସିଥିଲି। ମୁଁ ସିଧା ଛାତ ଉପରକୁ ପଳେଇ ଆସିଥିଲି, କାରଣ ମୁଁ ଯେଉଁ ଯାଇଥିଲି ଦୋକାନକୁ ସେଇଠୁ ଗୋଟେ ଜଲଜିରାଟା ଆଣିଥିଲି। ତ ଜଲଜିରା ପିଇବା ସାଙ୍ଗରେ ମୋର ଏଡ଼ିଟିଂ ଯାକ ମଧ୍ୟ କାମ ହେଇଯିବ। ତାପରେ ମୁଁ ଏଇ ସୁନ୍ଦର ଭିୟୁରେ ମଜା ନେଇ ମୁଁ ଲାଗିଗଲି ମୋ ଏଡ଼ିଟିଂ କରିବାର। ତ ଆଜିର ଏ ମିନି ବ୍ଲଗଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।